ଦୂଷିତ ଜଳ ହିଁ ଗ୍ରାମବାସୀଙ୍କ ସାହା ଭରସା। ପୋଖରୀର ଆବର୍ଜନା ପାଣିକୁ ପିଇବାଠାରୁ ଆରମ୍ଭ କରି ରୋଷେଇରେ ବ୍ୟବହାର କରୁଛନ୍ତି ଲୋକେ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ବାଲ୍ଟି ଓ ହାଣ୍ଡି ମୁହଁରେ କପଡ଼ା ବାନ୍ଧି ଛାଣୁଛନ୍ତି ପୋଖରୀର ପାଣି। ଦୂଷିତ ଜଳର ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ପଞ୍ଚଭୂତି ଗ୍ରାମର, ଯେଉଁଠି ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଥାନ୍ତି। ଏଠାରେ ମୌଳିକ ସୁବିଧା ପାଣି ପାଇଁ ନାହିଁ କୌଣସି ବ୍ୟବସ୍ଥା, ଫଳରେ ସାହି ବାସିନ୍ଦା ପିଇବା ପାଣି ପାଇଁ ଏ ପୋଖରୀ ଉପରେ ହିଁ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏ ପାଣି ବ୍ୟବହାର କରିବା ଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ ଏଭଳି ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଆଉ ଏମିତି ଆମେ ଖାଉଛୁ, ଆଉ କ'ଣ କରୁ, ପାଣି ନଥିଲା ଏଠୁ। ଆଉ ଖରାପ ହେଲେ ଖାଉଛୁ ଆକା, ଆଉ କ'ଣ କରୁ। ଆଉ ଅସୁଖିଆ ଲାଗୁଛି, ଲାଗିଲେ କ'ଣ କରୁ, ଆଉ କ'ଣ ଭୋକରେ ରହୁ ନା କ'ଣ, ଅଭ୍ୟାସ ହେଇଗଲାଣି। ସବୁ ଭୋଟ ହେଲା ପାଇଁ ସେ ଧାଇଁ ଆଉଛନ୍ତି, ଆଉ ସଫା ସୁତରା କିଏ କରିପାରୁନାହାନ୍ତି। ଖାଲି କହୁଛନ୍ତି ଆକା, ହଁ କରୁ କରୁ ବୋଲି କରୁ କରୁ କହୁଛ, ସିନା କିଛି କରିବାର ନାହିଁ। ଖାଉଛୁ, ଜନ୍ତୁ ଖାଉଛନ୍ତି, ଆମେ ଖାଉଛୁ, ଗାଧୋଉଛୁ, ସବୁ କରୁଛୁ। ଛାଣିକିରି ନେଉଛୁ, କପଡ଼ା ଆଣିକିରି ଫୁଟେଇକିରି ପିଉଛୁ। ଏ ଆମେ ଜନ୍ମ ହେଲାଠୁ ଏଠି 60-70 ବର୍ଷ ହେଲାଣି, ଆମେ ଟିକେ ସବୁବେଳେ ଏଇଟା କହିଲେ ହଁ ମାରିଦେଉଛି। ରଜା ହେଇଗଲେ ଯା ରାସ୍ତା ତାର ପକେଟ ଗରମ। ଦୀର୍ଘ 2 ବର୍ଷ ହେଲା ପୋଖରୀର ଜଳକୁ ବ୍ୟବହାର କରିଆସୁଛନ୍ତି ଗ୍ରାମବାସୀ। ପୂର୍ବରୁ ଏ ପୋଖରୀର ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରିଥିବାରୁ ଏ ପୋଖରୀର ନାମ ରହିଛି ଖାଇବା ବେଢ଼ା। ଏହାକୁ ଲାଗି ରହିଥିବା ଅନ୍ୟ ଏକ ପୋଖରୀରେ ଲୋକମାନେ ସ୍ନାନ କରିଥାନ୍ତି, ଯାହାଦ୍ୱାରା ଏ ପୋଖରୀର ଜଳ ବେଶ୍ ଦୂଷିତ ହେବାରେ ଲାଗିଛି। ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସାହି ବାସିନ୍ଦା ଅଭିଯୋଗ କରିଛନ୍ତି। ଦୀର୍ଘ ବର୍ଷ ହେଲା ପୋଖରୀର ଦଳ ସଫା କରାଯାଉନଥିବା କିମ୍ବା ପଙ୍କ ଉଦ୍ଧାର ହେଉନଥିବା ଅଭିଯୋଗ ହୋଇଛି। ଇନ୍ଦିଆ ଅପରିଷ୍କାର ପାଣି ତ ସବୁବେଳେ ଖାଉଛନ୍ତି, ଆଉ ଆସିଲାଠୁ ଆମେ ଦେଖୁଛୁ ଛାଣିଛୁଣି କରି ଇନ୍ଦିଆ ଖାଉଛନ୍ତି। ଆଉ ଏ ହଇଦା ହେଲେ ପାଣି ଏହା ଖାଉଛନ୍ତି, ଆଉ କୌଣସି ସୁବିଧା ନାହିଁ। ନଳକୂଅ ପାଣି ତ ଖାରି, ଆଉ କ'ଣ କରୁ। ଯଦି ଆଣିବେ ବୋଲେ ଭୂଇମୁଣ୍ଡିଆ ଟ୍ୟୁବୱେଲ୍ରୁ ଟିକେ ଆଣିବେ, କାଳେ କେତେବେଳେ କୁଣିଆ ମାତ୍ର ଆସିଲେ, ନହେଲେ ବରପୁଲି ଟ୍ୟୁବୱେଲ୍ରୁ ଆଣିବା କଥା, ନହେଲେ ଏଇଟା ଆଉ କିଛି ନାହିଁ। ହଁ ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା, କେବଳ ପ୍ରଚାରରେ ସୀମିତ ରହିଯାଇଛି ଯୋଜନାର ଅସଲି ଚିତ୍ର। ଲୋକମାନେ ପୋଖରୀ ସହ ଚୁଆର ଜହର ପାଣିକୁ ବର୍ଷ ବର୍ଷ ଧରି ବ୍ୟବହାର କରିଆସୁଛନ୍ତି। ଏବେ ପ୍ରଶ୍ନ ଉଠିଛି, ବସୁଧା ଯୋଜନା କାହା ପାଇଁ? ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।